ଦଳ ତରଫରୁ ଆପଣମାନଙ୍କୁ ଅନେକ ଅନେକ ନମସ୍କାର। ଜୟ ଜଗନ୍ନାଥ ବୋଲି କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଦଳ ଆପଣଙ୍କୁ ଭଲ ଲାଗିଲା ନା ନାହିଁ? ଆଜ୍ଞା ଭଲ ଲାଗିଲା। ଆପଣମାନେ ମୋ ଦଳରେ ମେମ୍ବର ହେଇଛନ୍ତି ନା ନାହିଁ? କାହିଁକି ଭଲ ଲାଗିଲା? ମୋ ଦଳରେ କ'ଣ ଆପଣଙ୍କୁ ଭଲ ଲାଗିଲା ଯେ ଆପଣମାନେ ମେମ୍ବର ହେଲେ? ମୁଁ ଆଜି ଏତେ ଖୁସି, ମୁଁ ଭାବୁଛି ବୋଧେ ମୋଠୁ ଆଉ ଖୁସି ବା ଆମର ଯେଉଁମାନେ ଏଠି ସବୁ ରହିଲେ ତାଙ୍କଠୁ ବି ମାନେ ସେମାନେ ବି ଖୁସି। 5 ବର୍ଷ ତଳେ ମୁଁ ଗୋଟିଏ ଆଞ୍ଚଳିକ ଦଳ ପଇର ଖାରବେଳ ସ୍ୱାଇଁ ତିଆରି କରିଥିଲେ। ତା ନାଁ ଥିଲା ଉତ୍କଳ ଭାରତ। ପଇର ଖାରବେଳ ସ୍ୱାଇଁ ଏଇଭଳିଆ ଗୋଟିଏ ମିଟିଂ, ଗୋଟାଏ ଲୋକକୁ 10,000 ଟଙ୍କା ଦେଇଥିଲେ ଗୋଟେ ମିଟିଂ କରିବା ପାଇଁ। ଏବଂ ପଇର ଖାରବେଳ ସ୍ୱାଇଁ ଯେତେବେଳେ ସେଠି ଯାଇ ପଇର ଖାରବେଳ ସ୍ୱାଇଁଙ୍କ ଦଳ 7 ବର୍ଷ ତଳର ଦଳ, କିନ୍ତୁ ସିଏ ଯାଇଥିଲେ ଯେତେବେଳେ ମିଟିଂ କରେଇବା ପାଇଁ, ସେ ସେଠି ଯାଇ ପହଞ୍ଚିକି ଦେଖିଲେ ଯେ ଯେଉଁ ଲୋକଟି 10,000 ଦେଇଛନ୍ତି, ଯାହାକୁ ଦେଇଥିଲେ ତା ଛଡ଼ା ଆଉ କେହି ନାହାନ୍ତି। ସେ ଏକୁଟିଆ ବସିଛି। କିନ୍ତୁ ଆଜି ମୋ ଦଳ ଜମା 2 ମାସର ଦଳ, କିନ୍ତୁ ମାଆମାନେ ଯେ ଏତେ ଖୁସିରେ ଏଠି ବସିଛନ୍ତି ଏବଂ ମୋ ଦଳରେ ମେମ୍ବର ହେଇଛନ୍ତି, ୟାଠୁ ଆଉ ଖୁସି ବୋଧେ ମୁଁ ଆଉ ପାଇବିନି। ତେଣୁ ମୁଁ ଆପଣମାନଙ୍କୁ ଏତିକି ଖାଲି କହିବି ଯେ ଆପଣମାନେ ଚାହିଁଲେ ମୋ ଦଳକୁ ଗୋଟାଏ ଥର ଆପଣ ସୁବିଧା ଦିଅନ୍ତୁ। ଗୋଟାଏ ଥର। ଆପଣ ସମସ୍ତଙ୍କୁ ଭୋଟ୍ ଦେଲେଣି। ଆପଣ ବିଜେଡ଼ିକି 25 ବର୍ଷ ବସେଇଲେଣି। ଆପଣ ବିଜେପିକି ଭୋଟ୍ ଦେଉଛନ୍ତି, କଂଗ୍ରେସକୁ ଦେଉଛନ୍ତି, ଅନ୍ୟାନ୍ୟ କାହାକୁ ଦେଉଛନ୍ତି, କିନ୍ତୁ ମୋ ଦଳକୁ ଗୋଟାଏ ଥର ଆପଣ ଦିଅନ୍ତୁ ସୁଯୋଗ। ଯଦି ଗ୍ୟାରେଣ୍ଟି କାର୍ଡ଼ଟା ଆପଣଙ୍କୁ ଭଲ ଲାଗିଲା ନା ନାହିଁ, ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମେ ଆପଣଙ୍କୁ ଦେଲୁ, ଆପଣ ପଢ଼ିଲେ ଭଲ ଲାଗିଲା। ଇଏ ହେଉଛି ଆମର ଗୋଟାଏ 5 ବର୍ଷର ସୁଯୋଗ ଦିଅନ୍ତୁ। ଏ ଗ୍ୟାରେଣ୍ଟି କାର୍ଡ଼ଟା ଯାହା ଲେଖା ହେଇଛି ସବୁତକ ପୂରଣ ହେବ। ସେ ସମସ୍ତ ପୂରଣ ହେବ। ତେଣୁ ଆପଣମାନେ ଚାହିଁଲେ ମୋ ଦଳ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବ। ଆଉ ଯଦି ଆପଣମାନେ ଚାହିଁବେନି ତାହେଲେ ଆମେ ବି କିଛି, କାରଣ ଆମର କିଛି ନାହିଁ। ଆମେ ନେତା ନୁହଁ ଯେ ଆମର ଗୋଟେ ରାଜନୈତିକ ଜୀବନଟା ବର୍ବାଦ ହେଇଯିବ, କି ମୋ ପୁଅ ଟିକେଟ୍ ପାଇବନି, ମୋ ଝିଅ ପାଇବନି, ପୁଅ ଝିଅ ପରେ ନାତି ନାତୁଣୀ ପାଇବେନି। ଆମର କିଛି ନାହିଁ। ଆପଣମାନେ ଯଦି ପରିବର୍ତ୍ତନ କରିବେ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଆଉ ଯଦି ଆପଣମାନେ ନ ଚାହିଁବେ ତାହେଲେ ଆମେ ଯେମିତି ଭାତ ଡାଲି ଆଳୁ ଭର୍ତ୍ତା ଘରେ ଖାଇକି ରହୁଛୁ, ଆମେ ସେମିତି ରହିବୁ। ଆଗରୁ ରହୁଥିଲୁ। ମୋ ଜେଜେବାପା ବ୍ରଜସୁନ୍ଦର ଦାସ, ସିଏ ତ ବିରାଟ ବଡ଼ ଜମିଦାର ଥିଲେ, ବହୁତ ବଡ଼ ଜମିଦାର। 3 8 କୋଶ କହିଲା ମାନେ କୌଣସି ରଜାର ବି ଏତେ ବଡ଼ ଇଲାକା ନଥିଲା। ଯେହେତୁ ସେ କ୍ଷତ୍ରିୟ ନଥିଲେ, ସେ ରଜା ଉପାଧି ପାଇଲେନି। ତାଙ୍କୁ କ'ଣ ଏମିତି ପଡ଼ିଗଲା ଯେ ଗୋଟେ ଜମିଦାର, ସିଏ ତା ଜମିଦାରୀଟାକୁ ବନ୍ଧା ପକାଇଦେଲା ଯେ ଓଡ଼ିଶାଟା କେମିତି ସ୍ୱତନ୍ତ୍ର ହେବ। କ'ଣ ତାଙ୍କର ଥିଲା, ବା ମଧୁବାବୁ ହୁଅନ୍ତୁ, ବା ପାଲା ମହାରାଜା ହୁଅନ୍ତୁ, ମୟୂରଭଞ୍ଜ ରଜା ହୁଅନ୍ତୁ, ଏମାନଙ୍କର କାହିଁକି ଝାସ ଦେଲେ? ଚାହିଁଲେ କିଛି କରିବୁ। ସେମିତି ଆପଣମାନଙ୍କର କ'ଣ ଓଡ଼ିଶାରେ ଅଛନ୍ତି, ଆପଣମାନଙ୍କର କ'ଣ କିଛି ନାହିଁ? ଆପଣମାନେ ବିଧାନସଭା ଦେଖିପାରିବେନି, ଆପଣମାନେ ଭୁବନେଶ୍ୱରରେ ଯାଇପାରିବେନି। ଆପଣମାନେ କାହିଁ ଯାଇପାରିବେ? ସେମାନେ କ'ଣ ଶିକ୍ଷିତ? ଆପଣମାନେ ଅଶିକ୍ଷିତ? ଆପଣଙ୍କର କିଛି ନାହିଁ। ସେଇମାନେ ଖାଲି MLA ହେବେ, ତାଙ୍କ ପୁଅ ହେବ, ତାଙ୍କ ପୁଅ ନହେଲେ ତାଙ୍କ ନାତି ହେବ, ତାଙ୍କ ନାତୁଣୀ ହେବ। କାହିଁ ହେଉଛି? ଆପଣମାନଙ୍କ ଯୋଗୁଁ ହେଉଛି। ଆପଣମାନଙ୍କ ଯୋଗୁଁ ହେଉଛି, ମୋ ଯୋଗୁଁ ହେଉଛି।
आमे जतिक बसु आमर जोग हो सी हूँ सी तांकर पट्टा कर देइचंती जे एइटा जमीदारी आम जमीदारी रे आउ के न आसंतु तेणु आमे चाहूँ आपण मैंने आगु को आसंतु आपण मान ए केतक मैडम कहीं हो पारबनी कौन तुम कमी कौन रही लोक ना ना घर द्वार सागर किसी नहीं तुम्हें चाहिए कहीं एमएलए हो पारबनी तुम्हें चाहिए कहीं मंत्री हो पारबनी दिलीप चाहिए कहीं हो पारबनी आम ओडियार महिला जड़े हजार टंका नहीं जो भोट दौरान 1000 टंका नहीं भोट दौरान 1000 टंका को 5 वर्ष आपण माने जदि हरण करेंगे मिश्रण फेडान हरण गुड़न तो जानते 1000 टंका को आपण जदि 5 वर्ष हरण करेंगे ताले आपणकर दिन को पहला के 8 आना पैसा आपण 8 आना पैसा पे गोटे भोट दी दूँ ये युवक भाई मान को भोट दे दूँ आज घरे घरे गाँ गाँव में मद पुओ माँ को मद पे पैसा मागुची जदि पुओ पैसा दौनी ताले से माँ को हाणी दौची स्वामी निशारे आसिक स्त्री की बाड़े की मार दौची जीवन किंतु ओडिशा रे कौन भारत रे कौन पृथ्वी रे महिला माने ही केवल परिश्रम करके पैसा घर को आणुच किंतु से पैसा घरे रोक स्वामी नहीं जाऊँ पुओ नहीं जाऊँ कहीं नहीं जाऊँ कौन पे नौ मत पी तेणु आमर गोटे स्वच्छ गारंटी कार्ड तैयारी कर से स्वच्छ गारंटी कार्ड को आपण मैंने भल भाव तर्जमा करेंगे पढ़े मो दल विषय आउ टिके भी भाविबे जे एमाने किए से एमाने तो नेता नुहंती आमको जहाँ शुणेले सत शुणेले ना मिछ शुणेले तेणु आपण मानक अनुरोध कर बहुत खुशी लगिला जे आपण एते जो 30-40 जन बस 2 मासर दल को एभलिया सपोर्ट करचंती एभलिया ग्रहण करचंती तेणु आपण को बहुत बहुत धन्यवाद एवं आपण को नमस्कार पुणी कहतु जय जगन्नाथ जय जगन्नाथ जय जगन्नाथ।